नमस्कार जय जगन्नाथ। आपण माने पूर्व वीडियो रे देखिथिले नळी गुंफा एवं जलका शनि मंदिर। आपण माने जदि एपर्यंत देखि नांती तेबे जाई देखंतु। यह होची द्वितीय अध्याय। तेबे चलंतु आरंभ करिवा। जिबा बाटरे माँ अंबिका मंदिर पड़िला। ये मंदिर भितर चलतु बुली आसवा। माँ अंबिका मंदिर पड़िला दर्शन सारिक आम भुवनेश्वर अटो रे। ये कौन किए ना ना कौन कौन अच्छा मंदिर भीतर कौन? हाँ नारायण मूर्ति एटा सब भांगिकी पड़ी कौन है बुझा लोक एठिकार मौसा यहाँ आपणकर घर ये ना ना आप गाँ पाखे ना आम तो बहुत एटू के किलोमीटर 2-3 किलोमीटर हम केते हम 5 किलोमीटर 5 किलोमीटर भर ये आप आसी ना के पिला बेले माने ये जगह को आसली एते टाका माने ये हिंतला ए सब अना बना ही पुंती पड़थला नहीं रास्ता माने अना बना हितला ए जो जिनसडा भांगी जाईची भंगा ही पड़ती है माने एटा भांगी जी के ना एटा तैयारी हेबा पय आस्तला भांगी जाईची जो अधानी आई पड़ती को गवर्नमेंट एठी सब माने हीरा मोती सब पत्ता है की ओ रत्न एठी पत्ता है जी पंचपांडव एठी आस्तले सब हाथ भांगी जाइए सब गुड़ाक भांगी भूंगी जाइए मंदिर भगवान हाथ फात सब भांगी जाइए नना तो किए नहाते मूर्ति भी भंग अवस्था रही ना। हाँ आपण आगुरी आसते देखी नथिले ये जिन सब सब सांग पिला मैंने पाठ पढ़ुल टंकापुर हाईस्कल आसू बुले पड़े जाऊँ एत बण जंगल भाया जंगल होता मंदिर एमती थिला मंदिर होता आड़िया भाड़िया सब अलिया थिला लेकिन दायित्व किए नौ नथिले गछ बुछ सब उठिकी मंदिर सब माने माटी चढ़ी उई माने ये सब सफा सफी होगी सब सरकार हाथ को नाला एगुड़ा सब कर जहाँ बाउंड्री फाउंड्री बुले यहीटा जमी आमर ये बर्तमान सरकार आमर हाथ नहीं कौटा आम जो नळी गुंफा अमरावती मठ अमरावती मठटा कौटी कहले बाईपास छक जो चट्टीघर कहती हाँ चट्टीघर बाँ पटे हाँ चट्टीघर से गोटे अच्छी भितर को विराट एक पड़िया मंदिर अच्छी से अमरावती मंदिर से रानी हंसपुर हाँ हाँ मुसलमान राजा थे एगुड़ाक मंदिर गुड़ा देखी जाता सब माने कलाकृति कौन सब मंदिर कलाकृति बहुत वर्ष हम
ଭଗବାନଙ୍କର ତ ବାଁ ହାତ ହରିଆ ସବୁ କ'ଣ ନାହିଁ ନା ସେଟା ମାନେ ସେଟା ଆଗରୁ ସେମିତି ହେଇକି ଅଛି। ଓହୋ ହୋ। ଆଉ ଏଇ ଯେଉଁ ପଥରଗୁଡ଼ା ଯେଉଁ ତିଆରି ହେଇକି ଭାଙ୍ଗିକି ପଡ଼ିଛି କଳା ପାହାଡ଼ ଭାଙ୍ଗିଛି ଆନୁମାନିକ ସବୁ ଟିକେ ପୁରା ଭାଙ୍ଗିକି ଗୁଣ୍ଡ କରିଦେଇଛନ୍ତି ସବୁ। ଏଇ ଯେଉଁ ଜାଗାର ନାଁ ପଞ୍ଚୁପାଣ୍ଡବ ଗଣେଶରପୁର ପଞ୍ଚୁପାଣ୍ଡବ ଏଠି କ'ଣ ଆସିଥିଲେ? ଗୋଟେ ବର୍ଷ ଯେଉଁ ଅଜ୍ଞାତ ବନବାସ କ'ଣ ଏଠି ଥିଲେ? ଏଠି ଯେଉଁ ଦିନେ ବେଳେ କି ଯାହା ଥିବେ ନା କ'ଣ? ଓ ସେଇ ଟାଇମ୍ରେ ଏଠି ଏଇ ଯେଉଁ ମନ୍ଦିର ସେମାନେ ତିଆରି କରିଥିଲେ ମାନେ ଅନୁମାନିକ। ଓହୋ। ମଣିନାଗ ଗୁମ୍ଫା ଏଠୁ 4 କିଲୋମିଟର 4 କିଲୋମିଟର ଭିତରେ ପାହାଡ଼ ପୁରା ଘେରିକି ରହିଛି। ଇଆଡ଼େ ବେଶୀ ଯାଆନ୍ତିନି କାହିଁକିନା ସେଟା ଉପର ହେଇଯାଉଛି ତ ଡେଭଲପମେଣ୍ଟ ଗାଡ଼ି ଯିବନି। ଗାଡ଼ି ତ ଯିବନି ମେନ୍ ହେଲା ଡେଭଲପମେଣ୍ଟ ହେଇନି ଏତେ। ବର୍ତ୍ତମାନ ମଣିନାଗ ଗୁମ୍ଫା ଆସିକି ପହଞ୍ଚିଲେ। ମଣିନାଗ ଗୁମ୍ଫା। ଧନିଆ କି ଭୋଗ ଦିଅ। ସତ୍ୟ ଅହିଂସା ମାନବ ଧର୍ମ ମବନ ବୁଝି କର ହେ କର୍ମ ସତ୍ୟକୁ ଛାଡ଼ି ଧର୍ମ ନାହିଁ ଆନରେ ମାତି ନ ହୁଅ ଗାଈ ନିଃସ୍ୱାର୍ଥ ଭାବେ ସେବା ଆଚର ନ ଭୁଲ ବିଭୁ ପ୍ରେମ ମନ୍ତର। ଆମ ରହିବା ହେଲାଣି ଆସିକି ଆମେ ପଞ୍ଚମ ପଢ଼ୁଥିଲୁ ରହିଛୁ ଏଠି। କେଉଁଠି ଏଇଠି ମଠରେ ବାବା ଯେତେବେଳେ ଥିଲେ ଗୁରୁଦେବ ପଞ୍ଚମ ପଢ଼ୁଥିଲୁ 10-12 ବର୍ଷ ହେଇଥିଲା ସେତେବେଳେ ଆସୁ ଆସି 40-50 ବର୍ଷ ହେଲାଣି ରହିବା ଏଠି ଆମର। ଏଇ ଯେଉଁ ମଣିଗୁମ୍ଫା ମଣିନାଗ ଆମେ ତ ଶୁଣି ଆସୁଛୁ ଧର କେଉଁ ଯୁଗ ଯୁଗରୁ ପାହାଡ଼ ଅଛି ପାହାଡ଼ରେ ଗୁମ୍ଫା ଅଛି ବୁଝିଲେ ଆଉ କେହି ହାତରେ ଖୋଳି ତିଆରି କରିବାର ନାହିଁ ତେଣୁ ଯୁଗ ଗୁମ୍ଫାର ରାସ୍ତା କୋଉଠିକି ଅଛି? ଉପରେ ସେ ଯୋଉ ଚନ୍ଦନ ଫୁଲ ଦିଆ ହେଇଛି ଉପରେ ସେ ଛାତ ଉପରକୁ ସେ ଠ ଆକାର ସେଇ ଗୋଟେ ଆକାର ବାବା ସେଠି ବନ୍ଦ କରିଛନ୍ତି। ମଣିନାଗ ଗୁମ୍ଫା ମହିମା ଅପାର ପାତାଳକୁ ଦ୍ୱାରା ଥିବ 200 ଆଶ୍ରମ ନିଷିଦ୍ଧି ସାରିଛନ୍ତି କୋଟିଏ ଅଛି ଆଶ୍ରମ ସେଠି ମହାପୁରୁଷ ଅଚ୍ୟୁତାନନ୍ଦ ନେଇଛନ୍ତି ତଳେ ସେଟା ଦେଖୁ ଲେଖା ହେଇଛି ସବୁ। ଏଣୁ ଇଏ ଯୁଗ ଯୁଗରୁ ଅଛି ମଣିନାଗ ଗୁମ୍ଫା। ଏଣୁ ବାବା ଆସି ବୈକୁଣ୍ଠ ଗୁରୁଙ୍କ ଗୁରୁ କଲେ ଯାଇ ସିଆଡ଼େ ନିରଞ୍ଜନ ବ୍ରହ୍ମଚାରୀ ବାବା
ଏଣୁ ବାବାଙ୍କୁ ନିର୍ଦ୍ଦେଶ ହେଲା ଯେ ତମେ ଯାଇ ଜଳକା ମଣ୍ଡା ଗୁମ୍ଫାରେ ରହିବ ଗୁରୁ କହିଲେ। ଗୁରୁ କିଏ? ନିରଞ୍ଜନ ବ୍ରହ୍ମଚାରୀ। ନିରଞ୍ଜନ ବ୍ରହ୍ମ। ହଁ ସିଏ ଯାଇକିରି ଏଠି ଗୁରୁ କରିଥିଲେ ସିଆଡ଼େ କଲିକତା ଆଡ଼େ ବ୍ରହ୍ମପୁତ୍ର ନଦୀ। ଜଣଙ୍କର ପୁଅ ନଥିଲା, ପୁଅ କରି ରଖିଲେ ବାବାଙ୍କୁ, ତାପରେ ସେଠି ରଖିଲେ। ତାପରେ ଘରକୁ ଆଇଲେ ମାମୁଁ ହେରିକା କଲେ ଭଣଜା କ'ଣ ବାହାଘର କରିବେ, ସେ ତ ବାଜି ହେଇକି ଯାଇଛନ୍ତି। ସେଠୁ ଆସି ପହଞ୍ଚିଲେ ଏଠି। ସେଠି ମାମୁଁ ଘରଠି ଆପଣଙ୍କ ଘରଟା କେଉଁଠି? ଆମର ଭୁବନେଶ୍ୱର। ଓ ଭୁବନେଶ୍ୱର। ଭୁବନେଶ୍ୱର ବାବାଙ୍କର ସେଠି ମଠ ଅଛି। କୋଉଠି କହିଲୁ? 9 ନମ୍ବର ଅନ୍ଧଭଦ୍ର ସ୍କୁଲ ଉପରଟା। ହଁ ହଁ ହଁ। ସେ ଜାନକୀ ଯୋଉ ଜାଗା ଦେଇଛନ୍ତି ସେଠି ମଠ ହେଇଛି। ସେ ଯୋଉ ହ୍ୱାଇଟ୍ ମନ୍ଦିରଟା? ନାଇଁ ହ୍ୱାଇଟ୍ କି କ'ଣ ମୁଁ ଜାଣିନି। ଆମେ ବୁଦ୍ଧ ବିହାର କରୁକୁ ତ ହଁ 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 ହଁ। ସେଇ ଏଇଟା ସ୍ୱାଧୀନତା ସଂଗ୍ରାମୀ ସେଇ ସିଧାରେ ଲାଇନ୍ ଆଇଲେ ବୁଝିଲି, ସେଇ ଦଳଟା। ହଁ ସେଇ ତଳଟା ମଠ। ରାମ ମନ୍ଦିରର ପୂର୍ବଟା ଏକାମ୍ର ହାଟ ଅପୋଜିଟଟା। ଏକାମ୍ର ସତ୍ୟସେବା ଆଶ୍ରମ ଦିଆଯାଇଛି। 9 ନମ୍ବର ବୁଦ୍ଧ ବିହାର କରକୁ ଲାଗିଛି ମଠଟା, 11 ତାଲା ପାଖରେ ସେଠି ମଠ। ଆଉ ଏଣୁ ଗୁମ୍ଫା ବାବା ଏଠି ମଣିନାଗ ବୋଲି ସାପ ଏଠି ରହେ, ବିରୁପା ନଦୀରୁ ପାଣି ପିଏ, ଏଠି ରହେ। ଏଣୁ ଅଛି ମାଳିକା ପ୍ରସିଦ୍ଧ ଗୁମ୍ଫା। ଇଏ କରି ଏ ବିଷୟରେ ବାବାଙ୍କର ଏଠି ସାଧନା କରିଥିଲେ। ସିଦ୍ଧି ଭାବରେ ଆସ୍ତେ ପ୍ରଚାର ହେଲା। ଲୋକ ସବୁ ଆସିଲେ। ଥୋଡ଼ୁ ବାବା ନ ଖାଇ ନ ପିଇ ଉପାସ ଭୋଗେ ରହି ସାପ ବେଙ୍ଗ ଅନ୍ଧାର ରାତି ବହୁତ କଷ୍ଟ କରି ଏଠି। ଜଗନ୍ନାଥଙ୍କର ଏଠି ମୂର୍ତ୍ତି ହେଇଛି। ହଁ ମୂର୍ତ୍ତି ଚିତ୍ର କରିଦେଇଛନ୍ତି। ହଁ ଶିବ ଅଛନ୍ତି, କୃଷ୍ଣ ଅଛନ୍ତି, ବାବା ଅଛନ୍ତି। ମଣିନାଗ ସାପ ହେଲା ମେନ୍। ଏ ବଟ ନା ହେଉଛି ଅହି ବଟ। ଆର ଚେର କୋଉଠି ଓଳ କୋଉଠି ନାହିଁ। ଅନ୍ୟ ବର ଗଛରେ ଓଳ ଥବ ଦେଖିବ। ନାହିଁ ନା? ଓଳ କୋଉଠି ଅଛି ଦେଖୁଛ? ବରଗଛ ସବୁ ଓଳ ଚାରିଆଡ଼େ ଥାଏ। ଆରେ ସବୁ ଚେର ସିଏ ସବୁ ତଳକୁ ପଟଉଛି। ଅହି ବଟ ନା? ହଁ ଆଉ ବଟ ଚେର ସବୁ ତଳକୁ ପଟଉଛି। ଆଉ ମୂଳ କୋଉ କାଳରୁ ଗଲାଣି। ଗୁମ୍ଫା ଥିଲା, ବଟ ବୃକ୍ଷ ଥିଲା। ଆଜି କେତେ ଯୁଗ। ଏଣୁ ପଞ୍ଚୁପାଣ୍ଡବ ଏଠି ଆମର ପାରି ହେଇଥିଲେ, ଅଜ୍ଞାତ ବନବାସ କରିଥିଲେ। ଆମ ଚୌଦ୍ୱାର ଗୋଟେ ବିରାଟ ଗାଦି ଅଛି, ଟାଙ୍ଗିରେ କିଚ ଗହୁରା ଏସବୁ ଅଛି। ଏଠି ପଞ୍ଚୁପାଣ୍ଡବ ପାରି ହେଇଥିଲେ। ଭଙ୍ଗା ମନ୍ଦିର କଳା ପାହାଡ଼ ଭାଙ୍ଗିଛି ସେଠି। ଗଣେଶ୍ୱରପୁର ଯୋଉଟା ଯାଇଥିଲ କି ନାଇଁ ଯାଇଥିଲୁ ସବୁ? ନାରାୟଣଙ୍କ ମୂର୍ତ୍ତି ଅଛି। ସେ ହାତ ବି ତାଙ୍କର ଭାଙ୍ଗି ଯାଇଛି ବାଁ ପଟର। ହଁ ସେଠି କୋଣାର୍କ ଟାଇପ୍ର ପ୍ରଶ୍ନ ତତ୍ତ୍ୱ ବିଭାଗ ଲୋକ ଜଗିଛନ୍ତି, ଆଉ ସରକାରୀ ଲୋକ କ'ଣ ଅଛି ବୋଲି। କୋଣାର୍କ ଟାଇପ୍ର ସେଟା କଳା ପାହାଡ଼ ଭାଙ୍ଗିଥିଲା। ହଁ ପଞ୍ଚୁପାଣ୍ଡବ ମନ୍ଦିର ଭଙ୍ଗା ହେଇ ପଡ଼ିଛି। ଆଉ ଲୋକ ଜଗିଛନ୍ତି, ସରକାର ଲୋକ। ସବୁ ମନ୍ଦିରଟା ପୁରା ଭାଙ୍ଗିକି ପିସ୍ ପିସ୍ ହେଇଯାଇଛି। ଭୁବନେଶ୍ୱର ସରସ୍ୱତୀ ପୂଜା ବେଳକୁ ଉତ୍ସବ ହବ ସେଇ ମଠରେ। ସେଠି କୋଉଠି? ଭୁବନେଶ୍ୱର ମଠ ସରସ୍ୱତୀ ପୂଜା ବେଳକୁ ସେଠି ଉତ୍ସବ। ଆମର ଗରାପୁର ଗୋଟେ ମଠ ଅଛି କେନ୍ଦ୍ରାପଡ଼ା, ସେଠି ହନୁମାନ ମନ୍ଦିର, ସେଠି ରାମନବମୀ ହୁଏ। କଟକ ବିରିବାଟି ସେଠି ଚନ୍ଦନ ଉତ୍ସବ ହୁଏ। ଆଉ ଗୋଟେ ପୁରୀରେ ଗୁରୁ ପୂର୍ଣ୍ଣିମା ହୁଏ। ଏଠି କାର୍ତ୍ତିକ ପୂର୍ଣ୍ଣିମା ହୁଏ। ଏମିତି ସବୁ ଚାଲିଛି। ଆଉ ଏଠି କାର୍ତ୍ତିକ ପୂର୍ଣ୍ଣିମା। ଏଠି କାର୍ତ୍ତିକ ପୂର୍ଣ୍ଣିମା ରାସ ହୁଏ। ଅଷ୍ଟସଖୀ ପୀଡ଼ିତ ଅଷ୍ଟସଖୀ ବସନ୍ତି, ରାସ ହୁଏ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଦେଖାହେବ ପୁଣି ଆଗାମୀ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ। ଜୟ ଶ୍ରୀ ଜଗନ୍ନାଥ।